ମାଲକାନଗିରିର ସେଲ୍ଫ ମେଡ୍ ୱିମେନ୍ ଫୋର୍ବସ୍ ପତ୍ରିକାରେ ମାଲକାନଗିରିର ଆଦିବାସୀ ଝିଅ ଦେଶର 23 ଜଣ ସେଲ୍ଫ ମେଡ୍ ୱିମେନ୍ଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ମାଲକାନଗିରିର ସୁନା ଝିଅ ଜୟନ୍ତୀ ବୁରୁଡ଼ା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନ୍ତର୍ଜାତୀୟ ଖବରକାଗଜ ସଂସ୍ଥା ଫୋର୍ବସ୍ ପକ୍ଷରୁ ଆମ ଦେଶର 23 ଶକ୍ତିଶାଳୀ ମହିଳାଙ୍କୁ ଚୟନ କରାଯାଇଛି। ତାଲିକାରେ ବିଶ୍ୱ ବ୍ୟାଙ୍କ ଏମ୍ଡି ଓ ସିଏଫ୍ଓ ଅଂଶୁଳା କାନ୍ତ, କ୍ରିକେଟର ଦୀପ୍ତି ଶର୍ମା, ହିନ୍ଦୀ ସିନେମା ଜଗତର ଚର୍ଚ୍ଚିତ ଚେହେରା କୃତି ସାନନ, ଚେସ୍ ଗ୍ରାଣ୍ଡମାଷ୍ଟର ଆର୍ ବୈଶାଳୀଙ୍କ ଭଳି 23 ଜଣ ଶକ୍ତିଶାଳୀ ମହିଳା ସ୍ଥାନ ପାଇଥିବା ବେଳେ ଓଡ଼ିଶାରୁ ଏକମାତ୍ର ମହିଳା ମାଲକାନଗିରିର ସୁନା ଝିଅ ଜୟନ୍ତୀ ବୁରୁଡ଼ା ଏ ତାଲିକାରେ ସ୍ଥାନ ପାଇଛନ୍ତି। ଜୟନ୍ତୀ ପ୍ରଥମ ଆଦିବାସୀ ଝିଅ ଯିଏକି NWMI ବା ନେଟୱାର୍କ ଅଫ୍ ୱିମେନ୍ ଇନ୍ ମିଡ଼ିଆ ଇଣ୍ଡିଆରୁ ଫେଲୋସିପ୍ ଗ୍ରହଣ କରିଥିଲେ ଏବଂ ପରେ ଜଙ୍ଗଲ ରାଣୀ ଇନିସିଏଟିଭ୍ ଆରମ୍ଭ କରି ଆଦିବାସୀ ଝିଅମାନଙ୍କୁ ଟେକ୍ନୋଲୋଜିର ଶିକ୍ଷା ଦେଉଛନ୍ତି, ଫଳରେ ଦୁର୍ଗମ ଅଞ୍ଚଳର ପ୍ରତିଟି ଖବର ସମସ୍ତଙ୍କ ପାଖରେ ପହଞ୍ଚିପାରିବ। ଏଥିସହ ପ୍ରାୟ 6 ବର୍ଷ ପୂର୍ବରୁ ବଡ଼ଦିଦି ନାମକ ଏକ ସଂଗଠନ ଆରମ୍ଭ କରି ଋତୁସ୍ରାବ ବିଷୟରେ ଆଦିବାସୀ ମହିଳା ଓ ଯୁବତୀଙ୍କୁ ସଚେତନ କରୁଛନ୍ତି ଜୟନ୍ତୀ। ଏଥିସହ ସେ ମାଲକାନଗିରି ଜିଲ୍ଲା ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ପ୍ରଥମ ମହିଳା ସାମ୍ବାଦିକ। ବଡ଼ ଦିଦି ୟୁନିଅନ୍ ଯାହା ଆମର ଝିଅମାନଙ୍କୁ ଆଦିବାସୀ ଝିଅମାନଙ୍କୁ ନେଇକି ଯେଉଁ ବିଭିନ୍ନ ଝିଅମାନଙ୍କ ସମସ୍ୟା ଯେମିତି ପିରିୟଡ୍ କୁହନ୍ତୁ, ଗୁଡ଼ ଟଚ୍ ବେଡ୍ ଟଚ୍ ଏବଂ ଅନ୍ୟାନ୍ୟ ଚାଇଲ୍ଡ ମ୍ୟାରେଜ୍ ଉପରେ ଯେଉଁ କାମ ବହୁତ ବର୍ଷ ହେଲା କରିଆସୁଛି, ତା ସହିତ ଜଙ୍ଗଲ ରାଣୀ ଇନିସିଏଟିଭ୍ ଗୋଟେ ଆରମ୍ଭ କରିଛି ମୁଁ, ଯେଉଁଠାରେ କି ମୁଁ କିଭଳି ଭାବରେ ଆମର ଯେଉଁ ଆଦିବାସୀ ସମ୍ପ୍ରଦାୟ ବା ସମାଜର ଯେଉଁ ବହୁତ ଗୁଡ଼ାଏ ବିଷୟ ଯେଉଁଟାକି ଆଗକୁ ଆସିପାରେନି ମେନ୍ ଷ୍ଟ୍ରିମ୍ ମିଡ଼ିଆରେ, ସେଟାକୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଏବଂ ଯେଉଁ ଭଏସ୍ ଗୁଡ଼ାକ ଆଗକୁ ଆସିନଥାଏ ତାକୁ କେମିତି ଭଏସ୍ ଦେବା ଓ କିଭଳି ଭାବରେ ସେକୁ ଗୋଟେ ମହିଳା ବେସ୍ ହେବ, ମହିଳାମାନେ ସେଟାକୁ ସୁଯୋଗ ପାଇକି ଟ୍ରେନିଂ ନେଇକି ସେଟାକୁ କରିପାରିବେ, ତା ପାଇଁ ପ୍ରୟାସ କରିକି ଆମେ ଜଙ୍ଗଲ ରାଣୀ ଆରମ୍ଭ କରିଛୁ ଯେଉଁଠାରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।